ଜୀବନକୁ ନଷ୍ଟ କରିବାର ଚାରୋଟି କାରଣ। ଯେଉଁ ଚାରୋଟି ଜିନିଷ ଜୀବନକୁ ନଷ୍ଟ କରେ ସେ ହେଲା ମୁଁ, ମୋର, ତୁମେ ଏବଂ ତୁମର। ଏଗୁଡ଼ିକ ଭୁଲିଯାଅ। ଯଦି ଜ୍ଞାନ ହିଁ ଧନ, ତେବେ ଜୀବନକୁ ପଚାର ମୁଁ କେତେ ଧନୀ। ଯଦି ତୁମେ ମୁଖରେ ଖରାପ ଭାଷା ଥାଏ, ତେବେ ତୁମ ମନରେ କ'ଣ ଥିବ? ତୁମର କଥା ଯେତେ ବଡ଼ ହେଉନା କାହିଁକି, ତୁମର କାର୍ଯ୍ୟ ହିଁ ତୁମର ପରିମାପ। ମୃତ୍ୟୁକୁ ଭୟ କରିବା ଅର୍ଥ ତୁମେ ଜୀବନର ଗୁରୁତ୍ୱ ବୁଝିନାହଁ। କେବଳ ତୁମର ଅଧିକାର ବିଷୟରେ ଅବଗତ ହୁଅ ନାହିଁ, ବରଂ ବିଚାର କର ତୁମେ ଠିକ୍ ଅଛ କି ନାହିଁ। ବହୁତ ଗୁଡ଼ାଏ ପାର୍ଥିବ ଜ୍ଞାନର ଅଧିକାରୀ ହେଲେ ତୁମ ଭିତରେ ଅହଙ୍କାର ଦେଖା ଦେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନରେ ନମ୍ରତା ଥାଏ। କୌଣସି ସମସ୍ୟା ବିଷୟରେ ଯେତେ ବେଶୀ ଅସ୍ଥିର ହେଲେ ମଧ୍ୟ ମୋର ଅସ୍ଥିର ମନ ଏହାର ସମାଧାନ ଆଣିପାରିବ ନାହିଁ। ସମୟ ହିଁ ଜୀବନ। ସମୟ ନଷ୍ଟ କରିବା ଅର୍ଥ ଜୀବନ ନଷ୍ଟ କରିବା। ଅନ୍ୟକୁ ସମାଲୋଚନାର ଆଙ୍ଗୁଳି ଦେଖାଇବା ପୂର୍ବରୁ ଦେଖ ତୁମ ନଖ ତଳେ କେତେ ମଇଳା ଅଛି। ନିଜର ଲୋଭକୁ ଏବେଠାରୁ ଜୟ କରିବାକୁ ଚେଷ୍ଟା କର, କାରଣ ମଣିଷ ଯେତେବେଳେ ବୃଦ୍ଧ ହୁଏ ତାହାର ଲୋଭ ଯୁବାବସ୍ଥାରେ ପହଞ୍ଚି ଯାଇଥାଏ। ଯେତେବେଳେ ମଣିଷକୁ ଭଗବାନଙ୍କ ନିକଟରେ ସମର୍ପଣ କରେ, ସେତେବେଳେ ସେ ତାଙ୍କଠାରେ ମନ ସଂଯୋଗ କରେ, ତାଙ୍କର ଉପଦେଶ ଶୁଣେ ଓ ତଦନୁଯାୟୀ କାର୍ଯ୍ୟ କରେ। ବେଳେବେଳେ ଆମେ ଅନ୍ୟକୁ ପରିବର୍ତ୍ତନ ହେବାକୁ ବାଧ୍ୟ କରୁ, କାରଣ ଆମକୁ ଯେପରି ଭଲ ଲାଗେ ସେମାନଙ୍କୁ ସେହି ରୂପେ ଦେଖିବାକୁ ଚାହୁଁ। ବୁଝିବାକୁ ବେଳେବେଳେ ଜ୍ଞାନର ଆବଶ୍ୟକତା ଥାଏ, କିନ୍ତୁ ଅନୁଭବ କରିବାକୁ ଅନୁଭୂତି ଆବଶ୍ୟକ। କାର୍ଯ୍ୟ ନକରି ଅଳସୁଆମୀରେ ସମୟ କାଟିବାର ଅଭ୍ୟସ୍ତ ହୋଇଗଲେ ବ୍ୟସ୍ତ ରହିବାକୁ ତୁମ ପାଖରେ ସମୟର ଅଭାବ ଦେଖାଦେବ। ଗୋଟିଏ ଉନ୍ନତ ମଣିଷ ଓ ପଶୁ ମଧ୍ୟରେ ତଫାତ୍ କ'ଣ? ତାର ସଂକଳ୍ପ ଶକ୍ତି। ଆମ ସଂକଳ୍ପର ମାନ ଆମର ନିଜର ଖୁସିର ମାତ୍ରାକୁ ନିରୂପଣ କରେ। ଜୟ ଜଗନ୍ନାଥ।